ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢିବା ପାଟିଗଣିତ ପ୍ରଶ୍ନର ସମାଧାନର ପ୍ରୟୋଗରେ ଉଦାହରଣ 13। ତ ଉଦାହରଣ 13 ପ୍ରଶ୍ନ ହେଉଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 1 ଯୋଗ କଲେ ଭଗ୍ନାଂଶଟି 4 ବିଭକ୍ତ 5 ହୁଏ। ଯଦି ଲବ ଓ ହରର ଉଭୟରୁ 5 ବିୟୋଗ କରାଯାଏ ତେବେ ଭଗ୍ନାଂଶଟି 1/2 ହୁଏ। ତେବେ ଭଗ୍ନାଂଶଟି କେତେ ନିର୍ଣ୍ଣୟ କର। ତ ଆମେ ଆଗରୁ କହିଥିଲେ ଯେ ଏଇଭଳି ପ୍ରଶ୍ନ ପଡ଼ିଥିଲେ ଆମେ ଦୁଇଟି ଅଜ୍ଞାତ ରାଶିକୁ ସ୍ଥିର କରିବା ଏବଂ ଦୁଇ ଅଜ୍ଞାତ ରାଶିକୁ ବ୍ୟବହାର କରି ଦୁଇଟି ସରଳ ସହସମୀକରଣ ପ୍ରସ୍ତୁତ କରିବା, ଏବଂ ଦୁଇଟି ସରଳ ସହସମୀକରଣ ପ୍ରସ୍ତୁତ ହେଲା ପରେ ଆମର ଆବଶ୍ୟକୀୟ ସମାଧାନକୁ ଆମେ ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବ୍ରଜଗୁଣ ଯାହା ସୁବିଧା ହେଉଛି ସେହି ସମାଧାନ ସେହି ଉପାୟକୁ ବ୍ୟବହାର କରି ଆମେ ତାର ସମାଧାନ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଦେଖନ୍ତୁ ଆମେ ପ୍ରଶ୍ନଟି ହେଉଛି, ଯେଉଁ ଭଗ୍ନାଂଶଟି ଅଛି ସେ ଭଗ୍ନାଂଶ ଲବ ହରରେ 1 ଯୋଗ କଲେ ଭଗ୍ନାଂଶଟି ହେଉଛି 4/5, ଏବଂ ଲବ ଆଉ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି ହେଉଛି 1/2। ତେବେ ଭଗ୍ନାଂଶଟି କେତେ, ଅର୍ଥାତ୍ ଯୋଉ ଭଗ୍ନାଂଶଟି ଆମେ ପାଇବା ତାର ପରିରୂପଟି କୋଉଭଳି। ତ ଭଗ୍ନାଂଶ ମାନେ ବିଭକ୍ତ ଭାବରେ ରହିବ, ପରିମେୟ ସଂଖ୍ୟା ଭାବରେ ରହିବ, ଲବ ବାଇ ହର ରହିବ। ତ ଧରି ନିଅନ୍ତୁ, ମନେକର ଲବ ହଉଛି ଏକ୍ସ, ହର ହଉଛି ୱାଇ। ତ ଲେଖିଦବା, ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ, ଅର୍ଥାତ୍ ଲବ ହଉଛି ଏକ୍ସ, ହର ହଉଛି ୱାଇ। ତ ବର୍ତ୍ତମାନ ଆମେ ଯାହା ଗାଣିତିକ ଉକ୍ତି ଅଛି ତାକୁ ବ୍ୟବହାର କରି କଣ କରିବା ନା ସମୀକରଣରେ ପ୍ରସ୍ତୁତ କରିବା। ତ ଇଏ ହେଲା ଆମର ପ୍ରଥମ ଗାଣିତିକ ଉକ୍ତି, ତେଣୁ ଲେଖିଦବା ପ୍ରଶ୍ନାନୁସାରେ। ତ ପ୍ରଶ୍ନାନୁସାରେ ଆମେ କଣ ପାଇବା, ଲବ ଓ ହରରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ତ ଲବରେ 1 ଯୋଗ କରିବା, ଏଇଟା ହଉଛି ଲବ, ଏଇଟା ହଉଛି ହର। ତ ଲବ ଉପରଟା ହଉଛି ଲବ, ତଳଟା ହଉଛି ହର। ଲବରେ 1 ଯୋଗ କରିବା ଆଉ ହରରେ 1 ଯୋଗ କରିବା, ଯୋଗ କଲେ କେତେ ହବ ନା 4/5 ହୁଏ। ତ ଇଏ ଥିଲା ଆମ ପ୍ରଥମ ଗାଣିତିକ ଉକ୍ତିରୁ ମିଳିଥିବା ପ୍ରଥମ ଗାଣିତିକ ସମୀକରଣ। ଆକୁ ଟିକେ ସମାଧାନ କରି ଆମେ ସରଳ ସହସମୀକରଣର ସାଧାରଣ ରୂପରେ ଆଣିବା। ତ ବର୍ତ୍ତମାନ ବ୍ରଜଗୁଣନ କରିଦିଅନ୍ତୁ, ଏଥିରେ ଆକୁ ଗୁଣିଦବା, ଏଥିରେ ଆକୁ ଗୁଣିଦବା, ତ କେତେ ଆସିଯିବ, 5 × x + 1, 4 × y + 1। ତ କଣ ହେଇଗଲା, 5x + 5, 4y + 4, ବା ଏପଟୁ ନେଇ ଆସିଲେ 5x - 4y + 5 - 4 + 1 = 0, ଯାହାକି ଆମର ପ୍ରଥମ ସମୀକରଣ ବୋଲି ଆମେ ତାକୁ ନାମିତ କଲେ। ତ 5x - 4y + 1 = 0। ତ ପ୍ରଥମ ଗାଣିତିକ ଉକ୍ତିରୁ ଯୋଉ ସମୀକରଣ ମିଳିଥିଲା ତାକୁ ମୁଁ ସରଳୀକୃତ ଭାବେ ଲେଖି ସରଳ ସହସମୀକରଣ ପ୍ରଥମ ସମୀକରଣ ରୂପେ ଲେଖିଲେ ଆସିବ 5x - 4y + 1 = 0। ବର୍ତ୍ତମାନ ଯିବା ଦ୍ୱିତୀୟ ଗାଣିତିକ ଉକ୍ତି ପାଖକୁ। ଦ୍ୱିତୀୟ ଗାଣିତିକ ଉକ୍ତି ହେଉଛି, ଯଦି ଲବ ଓ ହରରୁ 5 ବିୟୋଗ କରାଯାଏ ତେବେ ସଂଖ୍ୟାଟି କେତେ ହବ ନା 1/2 ହବ। ତ ଇଏ ହଉଛି ଆମର ଦ୍ୱିତୀୟ ଗାଣିତିକ ଉକ୍ତି, ଯାହାକୁ ବ୍ୟବହାର କରି ଆମେ କଣ କରିବା ନା ସମୀକରଣ ନିର୍ଣ୍ଣୟ କରିବା, ଦ୍ୱିତୀୟ ସରଳ ସହସମୀକରଣ ନିର୍ଣ୍ଣୟ କରିବା। ତ ଲବ ଓ ହରରୁ କେତେ ବିୟୋଗ କରିବା ନା 5 ବିୟୋଗ କରିବା। ତ ମୁଁ ଏପଟେ ଲେଖି ଦଉଛି ପ୍ରଶ୍ନ ଅନୁସାରେ ଯାହା ମିଳିଥିଲା, ତ ପ୍ରଶ୍ନ ଅନୁସାରେ ଲେଖିପାରିବା ଲବ ଓ ହର ଉଭୟରୁ 5 ବିୟୋଗ କରିଦବା। ତ ଲେଖିପାରିବ ପୁଣି ପ୍ରଶ୍ନ ଅନୁସାରେ, ଲବ ଓ ହର ଉଭୟରୁ 5 ବିୟୋଗ କରିବା, ତ ଉଭୟରୁ 5 ବିୟୋଗ କଲେ କେତେ ହବ, x - 5/y - 5, ଯାହା ଥିଲା ପ୍ରକୃତ ଭଗ୍ନାଶ, ଯାହା ଥିଲା ପ୍ରଥମ ଭଗ୍ନାଶ ରୂପ, ସେଥିରୁ 5 ଫେଡ଼ିଲି ଲବରୁ, 5 ଫେଡ଼ିଲି ହରରୁ, କେତେ ହେଇଗଲା 1/2 ପରିଣତ ହେଇଗଲା। 2 ଗୁଣ ଦବା କେତେ ହବ, 2 × x - 5, 1 × y - 5, ଏଥିରେ 1 ଗୁଣିଲି, ଏଥିରେ 2 ଗୁଣିଲି, କେତେ ହେଇଗଲା 2x - 10 = y - 5। ଗୋଟେ ପଟୁ ନେଇ ଆସିଲି 2x - y,
माइनस टेन प्लस फाइव माइनस फाइव इक्वाल टू जीरो जहाँ द्वितीय समीकरण समीकरण दुई बर्तमान आम यही समीकरण द्वय को समाधान करवा एवं समाधान कर एक्स ओ वाई मूल्य निरूपण करवा बर्तमान देखु जहाँ समीकरण एक एवं समीकरण दुई थी आम लिखा तो समीकरण एक एवं समीकरण दुई लिखिद बर्तमान समीकरण एक और समीकरण दुई रु कौन पाइबा जहाँ थी साधारण रूप फाइव एक्स माइनस फोर वाई प्लस वन इक्वाल टू जीरो टू एक्स माइनस वाई माइनस फाइव इक्वाल टू जीरो तो ये थी सरल समीकरण साधारण रूप तो बर्तमान आम आपको समाधान करवा तो समाधान करने पूर्व सबुठारु सहज उपाय हूँ वज्रण पद्धति वज्रण पद्धति अप्लाई कले आम सहज समाधान कर पाइबा तो वज्रण अप्लाई कर पद्धति हूँ एक्स वाय माइनस फोर माइनस फाइव माइनस वाई सहग माइनस वन इंटु वन वाई वाय फाइव माइनस फाइव माइनस टू माइनस फोर वन डिवाइड बाय फाइव माइनस वन माइनस टू माइनस फोर दैट इम्प्लाइज कौन आसीगला ट्वेंटी प्लस वन ट्वेंटी वन माइनस माइनस है माइनस वन प्लस वन वाई बाय माइनस ट्वेंटी फाइव माइनस ट्वेंटी फाइव माइनस एट माइनस ट्वेंटी फाइव माइनस एट माइनस थर्टी थ्री वन बाय माइनस फाइव प्लस एट तो आसगला के एक्स बाय ट्वेंटी वन इक्वाल टू वाई बाय माइनस थर्टी थ्री इक्वाल टू वन बाय थ्री प्रथम सरलीकृत करदे लिखिपर एक्स बाय ट्वेंटी वन इक्वाल टू वन बाय थ्री और वाई बाय माइनस थर्टी थ्री इक्वाल टू वन बाय थ्री दैट इम्प्लाइज एक्स इक्वाल टू ट्वेंटी वन बाय थ्री और वाई इक्वाल टू माइनस थर्टी थ्री बाय थ्री That implies कितने हो गए ना 21 by 3 x ये गला 7 है minus 33 by 3 y ये गला minus 11 अतः आवश्यक होगना सटी सात by minus 11 तो ये थिला मोर उत्तर